ପିଲାମାନେ, ଆମେ ଏଇ ଯେଉଁ ପୂର୍ବରୁ ଆଲୋଚନା କରିଥିଲେ ହିଷ୍ଟ୍ରି ବିଷୟରେ, ଏଇ ହିଷ୍ଟ୍ରିର ଚାପ୍ଟରଟା ନ୍ୟାସନାଲ୍ ଇମର୍ଜେନ୍ସି ଅଫ୍ ନ୍ୟାସନାଲିଜିମ୍ ବିଷୟରେ ଥିଲା। ନ୍ୟାସନାଲିଜିମ୍ଟା ବା ଜାତୀୟବାଦ କେମିତି ଆରମ୍ଭ ହେଇଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଏଇ ଯେଉଁ ଇଏରେ ଆଲୋଚନା କରିବା, ଇଏରେ କେତେ ଗୁଡ଼ାଏ କ୍ଲାସ୍ ନୋଟ୍ସ ଅଛି, ମୁଁ ପ୍ରିପେୟାର କରିଛି ତୁମକୁ ଦେଖିବା ପାଇଁ ସାୟଦ ସୁବିଧା ହେବ ତୁମକୁ ଦେଖିବା ହେବ ଦେଖିବାରେ। ଚାଲ ଦେଖିବା ନା, political association comes to being the ଏଗୁଡ଼ା ଦେଖ। କିଛିଟା ମୁଁ ଆଲୋଚନା କରିଦେଉଛି, ଯେଉଁଟା ପୂର୍ବରୁ ହେଇଥିଲା ସେଗୁଡ଼ାକୁ ନେଇକି ରିକଭର କରିଦେଉଛି ତୁମକୁ। ଏଗୁଡ଼ାକ ଯେଉଁ ଦେଇଛି, କେତେ ଗୁଡ଼ାଏ ସ୍ତରରେ କ'ଣ ହେଇଛି ନା, ପଲିଟିକାଲ ଆସୋସିଏସନ୍ ଯେଉଁ ତିଆରି ହେଇଥିଲା ଦେଖୁଛ। ପଲିଟିକାଲ ଆସୋସିଏସନ୍ ତିଆରି ବା ଇଣ୍ଡିଆରେ ଆରମ୍ଭ ହେଇଥିଲା 1870ରୁ 1880 ମସିହା ଭିତରେ। ତାପରେ କ'ଣ ହେଲା ନା, ଲୋକମାନେ, କିଛି କିଛି ଲୋକ ଜାଣିଲେ, କଂଗ୍ରେସର ଗଠନ ହେଲା ଆସ୍ତେ ଆସ୍ତେ। ଜାଣିଥିବ, 1985 ମସିହାରେ ଆରମ୍ଭ ହେଲା। ବହୁତ ନିୟମ କାନୁନ, ଯେଉଁ ଆଇନ ଗୁଡ଼ାକ ଲଗେଇଥିଲେ, ଯେମିତିକି ଆର୍ମ ଆକ୍ଟ ହେଇଗଲା 1978 ମସିହା, 1878 ମସିହାରେ। ଏଇବାର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇରା ସବୁ ମନେ ରଖ। 1878ଟା ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆର୍ମ ଆକ୍ଟ ହେଇଥିଲା। 1823 ମସିହାଟା ବି, 83 ମସିହାଟା ବି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏହି ଦିନ ଇଲବର୍ଟ ଆଇନଟାକୁ ପ୍ରଚଳନ କରିଥିଲେ, ଇଲବର୍ଟ ଆକ୍ଟଟାକୁ ପ୍ରଚଳନ କରିଥିଲେ ଲର୍ଡ଼ ରିପନ୍। ତାପରେ ଇଏ ଇମ୍ପୋର୍ଟାଣ୍ଟ ଗଲା। ଆଉ କେତେ ଗୁଡ଼ାଏ ଇମ୍ପୋର୍ଟାନ୍ସ ବି ଅଛି, ତୁମେ ଦେଖ। ଆଉ ଗୋଟେ ଗୋଟେ ଅଛି କ'ଣ ନା, କଂଗ୍ରେସର ଗଠନ ହେଇଥିଲା 1885 ମସିହାରେ 22 ଜଣ, 72 ଜଣ ଡେଲିଗେଟ୍ସ ମାନଙ୍କୁ ନେଇକି। ସେମାନେ ଡେଲିଗେଟ୍ସ ମାନଙ୍କ ଭିତରେ ଥିଲେ ସରୋଜିନୀ ନାଇଡୁ ଏବଂ ଡବ୍ଲ୍ୟୁ ସି ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ରମେଶ ଚନ୍ଦ୍ର ଦତ୍ତ ଏବଂ ସୁବ୍ରମଣ୍ୟ ଲାୟର, ଏରା ସବୁ, ଫିରୋଜ ମେହଟା, ବଦରୁଦ୍ଦିନ ତାୟବଜୀ, ଏରା ସବୁ ଥିଲେ। ସେମାନଙ୍କ ଭିତରେ ଏମାନେ ସବୁ ପ୍ରମୁଖ ନେତା ଥିଲେ। ତାପରେ ଆଉ ଦ୍ୱିତୀୟରେ ଦେଖିବା ନେସନ୍ is making. Nation is ମେକିଂଟା କ'ଣ ନା, ଯେତେବେଳେ ପ୍ରଥମେ କଂଗ୍ରେସ ତିଆରି ହେଲା, କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା, ତୁମେ ଜାଣିଛ, ଗୋଟେ ଗୋଟେ ମୋଡରେଟ୍ ଆଉ ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ। ସେମାନଙ୍କର ପ୍ରଥମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେଉଁ କଂଗ୍ରେସ ଗଠନ ହେଲା, ସେ କଂଗ୍ରେସ ଗଠନର ପ୍ରଥମ ବର୍ଷ, କିଛି ବର୍ଷ ତାର ମୁଖ୍ୟ ମାନେ ପର୍ପୋଜ ଥିଲା କ'ଣ, ଅବଜେକ୍ଟିଭ ଥିଲା ନା, ପ୍ରେୟାର ମାଧ୍ୟମରେ ତାର ଯେଉଁ ମୁଖ୍ୟ ଏମ୍ସଟାକୁ ଗୁଡ଼ାକ, ଗୋଲ୍ସ ଗୁଡ଼ାକ ମାନେ ଫୁଲଫିଲ୍ କରିବ। ତାପରେ ଏହାର ମୁଖ୍ୟ ଡିମାଣ୍ଡ ଥିଲା ଜୁଡ଼ିସିଆରକୁ ଏକ୍ଜିକ୍ୟୁଟିଭ ଠାରୁ ଅଲଗା କରିବା ଏବଂ ଯେଉଁ ଆର୍ମ ଆକ୍ଟ ଥିଲା ତାକୁ ଡିସଲ୍ଭ କରିବା, ବନ୍ଦ କରିଦେବା ଏବଂ ଲୋକମାନଙ୍କର କଥା କହିବା ଅଧିକାର ଏବଂ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନଟାକୁ ବଳବତ୍ତର ରଖିବାକୁ କଂଗ୍ରେସର ଡିମାଣ୍ଡ ଥିଲା। ତାପରେ କିଛି ଦିନ ଗଲା ପରେ କ'ଣ ହେଲା ନା, ଏଇ କଥା ଗୁଡ଼ାକ ଲୋକମାନଙ୍କ ଭିତରେ ପହଞ୍ଚିଲା ଏବଂ ପ୍ରଥମେ କଂଗ୍ରେସ କ'ଣ କଲା, ପ୍ରଥମ ଯେଉଁ 20 ବର୍ଷ, ପ୍ରଥମ 20 ବର୍ଷ ସେ ଦୃଢ଼ ଭାବରେ ଏଇ ଜିନିଷ ଗୁଡ଼ାକ ଧରିକି ଉଠେଇଥିଲା। ତାପରେ ପରେ କ'ଣ ହେଲା ନା, ଲୋକମାନେ ବି ଜାଣିବାକୁ ଲାଗିଲେ ଯେ ପ୍ରୋବ୍ଲେମଟା କ'ଣ ହେଇଛି, ଇଂରେଜମାନେ କେମିତି ଲୁଟୁଛନ୍ତି ବୋଲି। ତାପରେ ପ୍ରଥମେ ହେଲା କ'ଣ, freedom of our birth right. ଏଇ ଯେଉଁ କଥାଟା ଆଲୋଚନା ହେଇଛି, ଏଇ କଥାରେ କ'ଣ ହେଇଛି ଯେଉଁ ଦେଖ ଏଠି, ଏଇ ଟପିକରେ ଆଲୋଚନା ହେଲା କ'ଣ, ଏଇ ଯେଉଁ ଲାଇନରେ, ସରି, ଏଇ ଯେଉଁ ଲାଇନରେ, ଏଇ ଲାଇନରେ ଯେଉଁ ଫ୍ରିଡ଼ମ୍ ଅଫ୍ ବାର୍ଥ ରାଇଟ୍, ଏଥିରେ କ'ଣ ହେଇଛି ନା, ବେଙ୍ଗଲ ଏବଂ ମହାରାଷ୍ଟ୍ର ଯେଉଁ ଲିଡର ଥିଲେ, ଯେଉଁମାନେ ଥିଲେ ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ଏମାନଙ୍କର ଅଦ୍ଭୁତ ମାନେ ଆସିଗଲେ, ମାନେ ଷ୍ଟେଜ ଉପରକୁ ଆସିଲେ। ଏମାନେ ଲାଲ ବାଲ ନାମରେ ପରିଚିତ ହେଲେ। ଏମାନେ ଷ୍ଟ୍ରଙ୍ଗଲି କ୍ରିଟିସାଇଜ୍ କଲେ ଗଭର୍ଣ୍ଣମେଣ୍ଟକୁ। କେବଳ କ୍ରିଟିସାଇଜ୍ କଲେନି, ତା ସହିତ ବି କଂଗ୍ରେସକୁ କ୍ରିଟିସାଇଜ୍ କଲେ। ଏମାନେ ଏକ୍ସଟ୍ରିମିଷ୍ଟ ବୋଲି କୁହାଗଲା। ସେମାନେ କହିଲେ, ଏମାନଙ୍କର ମୁଖ୍ୟ ଚିନ୍ତାଧାରା ଥିଲା ଯେ ତମେ ଗଭର୍ଣ୍ଣମେଣ୍ଟକୁ କେବେ ହେଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କେବେ ହେଲେ ପ୍ରେୟାର ଦ୍ୱାରା କହିବନି। ତମର ଅଧିକାର ତମେ ଭାଓଲେନ୍ସ କରିକି ହଉ କି ବଳ ମାନେ ଯାହା ବି ହଉ, ସେଇଟା ଆମର ଅଧିକାର, ଆମେ ପାଇବୁ। ମାନେ "Swaraj is my birth right", ଏକଥା କହିଥିଲେ ହେଉଛି ସ୍ୱରାଜ ମାନେ ତିଲକ। ସିଏ କହିଲେ, ଆମେ କାହାକୁ ପ୍ରେୟାର କରିବା? ଆମ ଦେଶରେ ସେ ଆମର ଅଧିକାର ଅଛି ଏଇଠି। ମଦର ଲ୍ୟାଣ୍ଡ ହେଉଛି ଆମର, ଭାରତବର୍ଷ ହେଉଛି ଆମ ମଦର। ଆମେ ଏଇଟା ଅଧିକାର ଅଛି ଆମ, ସ୍ୱରାଜ ହେଇଛି, ସ୍ୱାଧୀନତା ପାଇବା ଆମର ଅଧିକାର। ତେଣୁକରି ସ୍ୱରାଜଟା ସେମାନଙ୍କର ପ୍ରଥମ ଅଧିକାର ବୋଲି ସେ କହିଥିଲେ। ତାପରେ 1905 ମସିହା ଆସିଲା। ସେ 5 ମସିହାରେ ଲର୍ଡ଼ କର୍ଜନ ଆସିଲେ। ଲର୍ଡ଼ କର୍ଜନ କ'ଣ କହିଲେ ନା, ଲର୍ଡ଼ କର୍ଜନ କହିବା କଥା ଯେ 1905 ମସିହାରେ ଯେତେବେଳେ ଲର୍ଡ଼ କର୍ଜନ ଆସିଲେ, ସିଏ ବି ଆନାଉନ୍ସ କଲେ ପାର୍ଟିସନ୍ ହେଇଯିବ ଇଣ୍ଡିଆକୁ। ଇଣ୍ଡିଆକୁ କାହିଁକି, ଏ ଯେଉଁ ଇଣ୍ଡିଆକୁ, ବେଙ୍ଗଲକୁ ପାର୍ଟିସନ୍ କରିବା ପାଇଁ ସେ ଗୋଟେ ମାନେ ପ୍ଲଟିଂ ତିଆରି ବା ଷଡ଼ଯନ୍ତ୍ର ତିଆରି କଲେ। ଏହାର ମୁଖ୍ୟ କଥା ହେଲା କ'ଣ ନା, ଇଏ ଲର୍ଡ଼ କର୍ଜନ କହିବା କଥା ଯେ ଆମେ ଆଡମିନିଷ୍ଟ୍ରେଟିଭ ସୁବିଧା ଦୃଷ୍ଟିରୁ, କନଭିନିଏନ୍ସ ଦୃଷ୍ଟିରୁ ଆମେ ଲର୍ଡ଼ ମାନେ ବେଙ୍ଗଲଟାକୁ ଅଲଗା କରୁଛୁ। ଅର୍ଥାତ୍ ଇଣ୍ଡିଆର ଯେଉଁ ବ୍ରିଟିଶ ପ୍ରୋଭାଇନ୍ସ ଅଛି, ବେଙ୍ଗଲର ଯେଉଁ ପାର୍ଟ ଗୁଡ଼ାକ, ଓଡ଼ିଶା ଆଉ ବିହାର ପାର୍ଟ, ସିଏ ଗୋଟେ ପାର୍ଟରେ ରହିବେ। ଆଉ ଗୋଟେ ପାର୍ଟରେ ହେଉଛି କିଏ ରହିବେ ନା ୱେଷ୍ଟ ବେଙ୍ଗଲ। ଗୋଟେ ୱେଷ୍ଟ ବେଙ୍ଗଲ, ଗୋଟେ ଇଷ୍ଟ ବେଙ୍ଗଲ, ଏଇ ଦୁଇ ଭାଗରେ ବିଭକ୍ତ କରିବାକୁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଇଷ୍ଟ ବେଙ୍ଗଲରେ କେଉଁ କେଉଁମାନେ ରହିବେ ନା ଯେଉଁମାନେ ରହିବା, ଆସାମ ରହିଲା ଗୋଟେ, ଆସାମ ଗୋଟେ ମୁଖ୍ୟତଃ ରହିଲା। ଆଉ କିଏ ରହିଲା ନା ଆସାମ ରହିଲା। ଆସାମ ଆସାମ ପରେ ଆଉ ରହିଲେ ବହୁତ ଗୁଡ଼ାଏ ରହିଲେ ସେମାନେ। ଆସାମଟା ରହିପାରିଲା। ଆଉ ଆଉ କିଏ କେଉଁମାନେ ରହିଲେ ନା ତା ସହିତ ବି ଇଷ୍ଟ, ତାକୁ ଇଷ୍ଟ ବେଙ୍ଗଲ କୁହାଗଲା। ଆଉ ବାଂଲାଦେଶର କିଛି ଅଂଶ, ଯେଉଁଟାକି ଏବେ ବି ଯେଉଁଟା ଦେଖୁଛ ତମେ, ସେଇମାନେ ରହିଲେ। ତାପରେ ତାପରେ ଏଇଭଳି ଢଙ୍ଗରେ କିଏ ମାନେ ପାର୍ଟିସନ୍ କରିବାକୁ ଆରମ୍ଭ କଲେ। କିଏ ସେ ନା ଲର୍ଡ଼ କର୍ଜନ। ମୁଁ ତମକୁ ଆଗରୁ ଏଇ କଥାଟା କହିଦେଇଛି। ଲର୍ଡ଼ କର୍ଜନ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତକୁ ପାର୍ଟିସନ୍ ବା divide and rule, divide and rule କରିକି, ପିସ୍ ପିସ୍ କରିକି ତାଙ୍କୁ ଭାରତକୁ ସେମାନେ ନିଜର ୟୁନିଟିଟାକୁ ନଷ୍ଟ କରିବାକୁ ଚାହୁଁଥିଲେ। ତାପରେ ଆସିଲା growth of mass nationalism. Mass ନ୍ୟାସନାଲିଜିମ୍ର ଆରମ୍ଭ ହେଇଥିଲା ହେଉଛି 1985 ମସିହାରେ, 1985, 1919 ମସିହାରେ। ମାନେ ଲୋକମାନେ ଆସ୍ତେ ଆସ୍ତେ କ'ଣ କଲେ, ଯେଉଁ ରାଉଲଟ ଆକ୍ଟ ହେଲା, ଆରମ୍ଭ ହେଲା, ଏଇ ମସିହାରେ ଆରମ୍ଭ ହେଇଥିଲା। ରାଉଲଟ ଆକ୍ଟଟା ଆରମ୍ଭ ହେଇଥିଲା 1919 ମାର୍ଚ୍ଚ ମାସ କେତେ, 8, 13 ତାରିଖରେ ବୋଧେ ଏଇଟା ଇମ୍ପ୍ଲିମେଣ୍ଟ ହେଲା 1919ରେ। କିନ୍ତୁ କନଫର୍ମ ଏଇଟା ମସିହା ମାନେ ଇୟରରେ ଏଇଟା ଆରମ୍ଭ ହେଇଥିଲା। ଏଥିରେ ଟ୍ରାଇବାଲ ମାନେ ଏଥିରେ ଏଇ ରାଉଲଟ ଆକ୍ଟର ଏଇ ଯେଉଁ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଯେକୌଣସି ଲୋକକୁ ବିନା ଇଣ୍ଟରୋଗେସନରେ ତାକୁ ବାନ୍ଧିକି ଆଣିବେ ହେରି, ମାନେ ତାକୁ ବିଚାର ନ କରିକି ତାକୁ ଘରକୁ ଆଣିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଘରକୁ ଅଛି, କୋର୍ଟକୁ ମାନେ ଜେଲକୁ ରେ ରଖିପାରିବାର ବ୍ୟବସ୍ଥା ତାଙ୍କର ଥିଲା। ତାର ଫାଷ୍ଟ ୱାର୍ଲଡ ୱାର ଆରମ୍ଭ ହେଲା 1919ରେ। 1919ରେ ବହୁତ ଗୁଡ଼ାଏ ପରିବର୍ତ୍ତନ ହେଲା ଭାରତୀୟ ଲୋକମାନଙ୍କର ବା ଆସ୍ତେ ଆସ୍ତେ ସେମାନେ ବୁଝିପାରିଲେ। ଭାରତର ମ୍ୟାସ୍ ମୁଭମେଣ୍ଟ ଆରମ୍ଭ ହେଲା, ଷ୍ଟୁଡେଣ୍ଟ ମୁଭମେଣ୍ଟ ଆରମ୍ଭ ହେଲା ଏବଂ ଟ୍ରାଇବାଲ ଲୋକ ଏବଂ ଯେଉଁମାନେ ଆଦିବାସୀ ଲୋକ, ଷ୍ଟୁଡେଣ୍ଟ ଲୋକ ଏବଂ ଓମ୍ୟାନ୍ ମାନେ, ପିଜାଣ୍ଟ ମାନେ ଥିଲେ, ଏମାନେ ଆସ୍ତେ ଆସ୍ତେ ଯେଉଁମାନେ ଫାଷ୍ଟ ୱାର୍କର ଥିଲେ, ବ୍ରିଟିଶ ରୁଲ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ତାପରେ ଫାଷ୍ଟ ୱାର୍ଲଡ ୱାର ଆରମ୍ଭ ହେଲା 1914 ମସିହାରେ। ଏଥିରେ ଇକୋନୋମିକ୍ ଏବଂ ପଲିଟିକାଲ ସିଚୁଏସନଟା ଗୁଡ଼ାକ ଭାରତର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇଥିଲା। ସେତେବେଳେ ଇଣ୍ଡିଆନ୍ ଲୋକମାନେ ୱାର୍କୁ ମାନେ ୱାର୍କୁ ଆସିଥିଲେ ହେରି, ଇଣ୍ଡିଆକୁ ବାଧ୍ୟ କରିକି ବିଶ୍ୱଯୁଦ୍ଧ ଭିତରକୁ ଟଣା ନେଇଗଲା, ଟାଣି ନେଇଗଲେ। କାରଣ ସେତେବେଳେ ବହୁତ ପଇସା ଖର୍ଚ୍ଚ ହେଲା ଇଣ୍ଡିଆର ଆକାଉଣ୍ଟରୁ। ଯଦି ବା ଇଣ୍ଡିଆର ଇଣ୍ଡିଆର ଲିଡରମାନଙ୍କ ସହିତ କୌଣସି ବିଚାର ନ କରି କରିନଥିଲେ ସେମାନେ, ସେମାନେ ଡାଇରେକ୍ଟ ଏଣ୍ଟର ମାରି ଦେଇଥିଲେ। କାହିଁକିନା ବିଶ୍ୱଯୁଦ୍ଧ 1915 ମସିହାରେ ଆରମ୍ଭ ହେଲା। ସେ 1915 ମସିହା ଭିତରେ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର ଭିତରେ ବ୍ରିଟିଶ ସରକାର ଥାଏ। ବ୍ରିଟିଶ ସରକାର ଭାରତୀୟ ଲୋକମାନଙ୍କୁ ନେଇଗଲା ଯୁଦ୍ଧ ଭିତରକୁ। ତେଣୁ ଯାହାଫଳରେ କି ବହୁତ ଏକ୍ସପେଣ୍ଡିଚର ଭାରତରୁ ଖର୍ଚ୍ଚ ହେଲା, ବହୁତ ପ୍ରକାର ଖର୍ଚ୍ଚ ହେଲା। ଯେହେତୁ ଗୋଟେ ଯୁଦ୍ଧ ହେଲା ମାନେ ବହୁତ ଖର୍ଚ୍ଚ ହୁଏ ଜାଣିଥିବ। ତେଣୁକରି ସେଥିପାଇଁ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆମକୁ ନ ପଚାରିକି ବହୁତ ପଇସା ଖର୍ଚ୍ଚ କରିବାକୁ ଲାଗିଲା। ତାପରେ ମହାତ୍ମା ଗାନ୍ଧୀଙ୍କର କେବେ ବାହାରିଲେ? ମହାତ୍ମା ଗାନ୍ଧୀଙ୍କର ଅଦ୍ଭୁତ ହେଲା 1869 ତ ସେ ସିଏ ତ ଜଣେ ଜନ୍ମ ହେଇଥିଲେ ସେକେଣ୍ଡ ଅକ୍ଟୋବରରେ, 169ରେ ଜନ୍ମ ହେଇଥିଲେ, 2 ସେକେଣ୍ଡ ଅକ୍ଟୋବରରେ ଜନ୍ମ ହେଇଥିଲେ। ସେ 20 ବର୍ଷ ମାନେ କହିବାକୁ ଗଲେ ଇଂଲଣ୍ଡରେ ପଢ଼ିଥିଲେ, ଲ ପଢ଼ିଲେ ଇଂଲଣ୍ଡରେ ଆଉ ଷ୍ଟଡିଏଡ୍ କଲେ, ପ୍ରାକ୍ଟିସ୍ କଲେ ସାଉଥ ଆଫ୍ରିକାରେ ଲଟା ଏବଂ 20 ବର୍ଷ ପର୍ଯ୍ୟନ୍ତ ରହିଥିଲେ ସାଉଥ ଆଫ୍ରିକାରେ। ମାନେ ମୋଷ୍ଟ ପ୍ରୋବାବଲି 46 ବର୍ଷ ଯେତେବେଳେ ହେଲା ତାଙ୍କୁ, ତାଙ୍କୁ ବୟସ ହେଇଥିଲା 46 ବର୍ଷ, ସେ ଭାରତକୁ ଫେରିଥିଲେ। ମାନେ 1915 ମସିହାରେ ଭାରତକୁ ଫେରିଲେ। ମାନେ ଚିନ୍ତା କରୁଥାଅ, ଏବଂ ଜଣେ ମ୍ୟାସ୍ ଲିଡର ହିସାବରେ ସେ ବାହାରିଥିଲେ। ଆଉ ସାଉଥ ଆଫ୍ରିକା ଭିତରେ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଭିତରେ ବହୁତ ଭାୟୋଲେଣ୍ଟ ବି ହେଇଥିଲା। ତାଙ୍କର ଇଣ୍ଡିଆର କିଛି ଲୋକଙ୍କୁ ମଧ୍ୟ କଳା ଗୋରା ବିବିଧ ଭିତରେ ଫସେଇ ଦିଆଯାଇଥିଲା। ସେମାନେ ବହୁତ ଗୁଡ଼ାଏ ପ୍ରୋବ୍ଲେମରେ ଫସି ଯାଇଥିଲେ। ମାନେ ଏ ଯେଉଁ ଭାରତୀୟ ଲୋକମାନେ ସେଠି ଦାସ ଭାବରେ ବା ସ୍ଲେଭ୍ ଭାବରେ କାମ କରୁଥିଲେ, ସେମାନଙ୍କୁ ମୁକ୍ତି କରିବା ମାନେ ବହୁତ ପ୍ରକାର ପ୍ରୋବ୍ଲେମେଟିକ୍ ଥିଲା। ସେ କଣ୍ଡିସନଟାକୁ ଗାନ୍ଧିଜୀ ଭଲ ଭାବରେ ମିଟିଗେଟ୍ କରିକି, ଭଲ ମାନେ ଫେସ୍ କରିକି ତାକୁ ସମାଧାନ କରିପାରିଥିଲେ। ଆଉ ଗାନ୍ଧିଜୀ ଭାରତକୁ ଆସୁ ଆସୁ ମଧ୍ୟ ବହୁତ ଗୁଡ଼ାଏ ସଫଳତା ପାଇଥିଲେ। ସେ ସଫଳତା ମାନଙ୍କ ଭିତରେ ଗୋଟେ ଗୋଟେ ଥିଲା ହେଉଛି ଖେଦା, ଚମ୍ପାରଣ ଏବଂ ଅହମ୍ମଦାବାଦର ସକ୍ସେସ୍। ସେଇ ଯେଉଁ ସକ୍ସେସ୍ ଭିତରେ ଏଇ ଯେଉଁ ଲୋକମାନେ ଥିଲେ, ଏଇ ଯେଉଁ ଇଏ ଥିଲା, ସେଇଟା ବହୁତ କ'ଣ ହେଇଥିଲା, ପ୍ରଥମ ପ୍ରଥମରୁ ଏଇ ଚମ୍ପାରଣ, ଚମ୍ପାରଣରେ ବହୁତ କୃଷକ ଲୋକମାନେ ଭାଗ ନେଇଥିଲେ। ଖେଦାରେ ବି ଖେଦାରେ ବି ସେଇ ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ହେଇଥିଲା ଏବଂ ଅହମ୍ମଦାବାଦରେ ଟେକ୍ସଟାଇଲ୍ ୱାର୍କର ମାନେ ଭାଗ ନେଇଥିଲେ। ଏଇଭଳି ଏଇଭଳିଆ କିଛି କିଛି ସକ୍ସେସ୍ ଦେଇଥିଲା। ଏଇ ତିନିଟା ସକ୍ସେସ୍ ତାଙ୍କୁ ଲୋକମାନଙ୍କ ଭିତରେ, ଭାରତୀୟ ଲୋକମାନଙ୍କ ଭିତରେ ଗାନ୍ଧିଜୀଙ୍କ ପ୍ରତି ମନୋଭାବ ବଦଳାଇ ଦେଇଥିଲା ଯେ ଗାନ୍ଧିଜୀ ଜଣେ ମସିହା ବୋଲି ମନ ସମସ୍ତଙ୍କ ଭିତରେ ସୃଷ୍ଟି ହେଇଥିଲା, ଯେ ଗାନ୍ଧିଜୀ ଗୋଟେ ଲୋକ ଯାହାକି ଲୋକ ତାଙ୍କୁ ଶୁଣିବାକୁ ଲାଗିଲେ। ଏଇ ଦୁଇଟା ସଫଳତା ଏବଂ ସାଉଥ ଆଫ୍ରିକାରେ ଥିବା ସଫଳତାକୁ ନେଇକି ଲୋକମାନେ ଆଶାବାଦୀ ହେଲେ ଗାନ୍ଧିଜୀଙ୍କ ଉପରେ, ନା ଗାନ୍ଧିଜୀ କିଛି କରିପାରିବେ, ସେଇ କଥା ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଲା। ମୁଁ କହିଥିଲି ରାଉଲାଟ ଆକ୍ଟର ଆରମ୍ଭ ହେଲା 1919 ମସିହାରେ। ଏଇ ରାଉଲାଟ ଆକ୍ଟରେ ମୁଖ୍ୟ ହେଲା କ'ଣ ନା କିଛି ଲୋକକୁ ବିନା ପରମିସନରେ ତାକୁ ଆରେଷ୍ଟ କରାଯିବ ଏବଂ ଆରେଷ୍ଟ କରିକି ତାକୁ ବିନା ୱାରେଣ୍ଟରେ ଆରେଷ୍ଟ କରାଯିବ, ତାକୁ ବିନା କାରଣ ନ ଦର୍ଶାଇ ଦେଇ ତାଙ୍କୁ ସନ୍ଦେହରେ ଆରେଷ୍ଟ କରାଯାଇପାରିବ। ଯଦି ଦୁଇ ବା ତିନି ଲୋକ ଏକାଠି ହେଇକି ବସିବେ, ଗ୍ୟାଦର ହେବେ, ତାହେଲେ ସେମାନଙ୍କୁ ଆରେଷ୍ଟ କରାଯାଇପାରିବ। ସେ ଆରେଷ୍ଟର କୌଣସି କୋଶ୍ଚିନ୍ ରହିବନି କି ତାକୁ କେହି ପଚାରି ପାରିବେନି କାହିଁକି ଆରେଷ୍ଟ କରାଗଲା ବୋଲି। ଏଇ କଥାଟା ବହୁତ ପ୍ରୋବ୍ଲେମେଟିକ୍ ଥିଲା। ଏଇ ଯେଉଁ ରାଉଲଟ ଆକ୍ଟ ଥିଲା, ଏଇଟା ବହୁତ ପ୍ରୋବ୍ଲେମ୍ ଥିଲା। ତେଣୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହଟା ଆଲୋଚନା ଆରମ୍ଭ କରିଥିଲେ। ସତ୍ୟାଗ୍ରହ ଅର୍ଥ ମାନେ ପିସଫୁଲ୍ ଭାବରେ ଗୋଟେ ମୁଭମେଣ୍ଟ ଆରମ୍ଭ କରିବା, ପିସଫୁଲ୍ ଭାବରେ ଡେମୋନ୍ଷ୍ଟ୍ରେସନ୍ କରିବାକୁ ସତ୍ୟାଗ୍ରହ କୁହାଗଲା। କୌଣସି ହିଂସାତ୍ମକ ରହିବନି, ଭାୟୋଲେନ୍ସ ରହିବନି, ବିନା ଭାୟୋଲେନ୍ସରେ ସତ୍ୟାଗ୍ରହଟା ଆରମ୍ଭ ହେବାକୁ ତାକୁ କୁହାଗଲା ହେଉଛି ନା ରାଉଲଟ ସତ୍ୟାଗ୍ରହ। 1919 ମସିହାରେ ଗାନ୍ଧିଜୀ ଆରମ୍ଭ କରିଦେଇଥିଲେ। ଯେତେବେଳେ 1915 ମସିହାରେ ଫେରିଲେ, ସେତେବେଳେ 1919 ପରେ 1917ରେ ହେଇଯାଇଥିଲା ବୋଧେ ଖେଦା, ଆଉ 1918ରେ ଟେକ୍ସଟାଇଲ୍ ଅହମ୍ମଦାବାଦ ୱାର୍କର ଆନ୍ଦୋଳନ ହେଇଥିଲା, ଚମ୍ପାରଣ ହେଇଯାଇଥିଲା 1917 ମସିହାରେ। ଏଇସବୁ ତିନିଟା ଘଟଣା ଘଟିଥିଲା। ଆଉ 18ରେ ହେଇଯାଇଥିଲା ଯେଉଁ ଅହମ୍ମଦାବାଦ ଟେକ୍ସଟାଇଲ୍ ୱାର୍କର ମାନଙ୍କର ମୁଭମେଣ୍ଟ ଗୁଡ଼ାକୁ ସେ ସଫଳ କରାଇଥିଲେ ଗାନ୍ଧିଜୀ। 1919 ମସିହାରେ ବି ରାଉଲଟ ସତ୍ୟାଗ୍ରହ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସିଏ କହିଥିଲେ କ'ଣ, ପ୍ରତ୍ୟେକ ଲୋକମାନଙ୍କର ଫ୍ରିଡ଼ମ୍ ଅଛି ଏକ୍ସପ୍ରେସନ୍ କରିବାର। ମହାତ୍ମା ଗାନ୍ଧୀ ବି ମହମ୍ମଦ ଅଲି ଜିନା ଏବଂ କ୍ରିଟିସାଇଜ୍ କରିଥିଲେ ଏବଂ ଟାଇରେନିକାଲ ବୋଲି କହିଥିଲେ। 1919 ଅପ୍ରିଲ ମାସ 1919 ନେସନ୍ ୱାଇଡ଼ ହରତାଲ ହେଲା। ଲୋକମାନେ ଗାନ୍ଧିଜୀଙ୍କ ନେତୃତ୍ୱରେ ହରତାଳ ଆରମ୍ଭ କରିବାକୁ ଆରମ୍ଭ କଲେ ଏବଂ ଆରମ୍ଭ କଲେ। ଏଇ କଥାଟାକୁ ନେଇକିରି 1919 ଅପ୍ରିଲ ମାସ 13 ତାରିଖରେ, ଏଠି ଦେଇନି, ଏଠି 13 ତାରିଖଟା, ଏ 13 ତାରିଖ ମସିହାରେ ଯେତେବେଳେ ଜାଲିଆନବାଗ ହତ୍ୟାକାଣ୍ଡ ଘଟିଲା, ସେତେବେଳେ ଲୋକମାନେ ସେଠି କ'ଣ କରିଥିଲେ ନା ପିସଫୁଲ୍ ଭାବରେ ଏକାଠି ହେଇଥିଲେ ଗୋଟେ ଜାଗାରେ, ଯେଉଁ ଅମୃତସର ଠାରେ, ସରି, ଅମୃତସର ଠାରେ ସେଠି ଏକାଠି ହେଇଥିଲେ। ଯେଉଁ ଜାଗାରେ ଜାଲିଆନବାଗ ଅଛି, ଅମୃତସରର ଗୋଟେ ଜାଲିଆନବାଗ ପ୍ଲେସ୍, ସେଇ ଜାଗାରେ ଏକାଠି ହେଇକି ସମସ୍ତେ ବୈଶାଖୀ ଡେଟା ପାଳନ କରିବା ପାଇଁ ସମସ୍ତେ ଏକାଠି ହେଇଥିଲେ। ସେଇ ସମୟରେ, ବୈଶାଖୀ ଡେ ପାଳନ କରିବା ସମୟରେ ଲୋକଙ୍କୁ ଏକାଠି ହେବାର ଦେଖିକି ଯେ ତାଙ୍କର ନିୟମ ଥିଲା ଯେ ରାଉଲାଟ ଆକ୍ଟରେ ଦୁଇରୁ ତିନି ଦିନ ତିନି ଜଣ ଲୋକ କେବେ ଏକାଠି ହେବେନି, ଯଦି ଏକାଠି ହେବେ ତାଙ୍କୁ ବିନା ପରମିସନ୍, ବିନା ଇଏରେ ତାଙ୍କ ଉପରକୁ ଆକ୍ସନ୍ ନିଆଯାଇପାରିବ, ରାଉଲାଟ ଆକ୍ଟର ମକ୍ତବ୍ୟ ଥିଲା। ଜେନେରାଲ ଡାୟର ଏଇ ଆକ୍ଟର ସୁଯୋଗ ନେଇକି ନିରୀହ ଲୋକମାନଙ୍କ ଉପରେ ଗୁଳିକାଣ୍ଡ ଘଟେଇଲା, ମାନେ 2000 ଲୋକ ଆପ୍ରୋକ୍ସିମେଟଲି ମରିଯାଇଥିଲେ। ତାପରେ ଏଇ ଘଟଣାଟା ମର୍ମାହତ କରିଥିଲା ବହୁ ନେତାମାନଙ୍କୁ, ଯାହାଫଳରେ କି ବହୁ ନେତାମାନେ ନିଜର ଯେଉଁ ରଖିଥିଲେ ନାଇଟହୁଡ଼ ଉପାଧି ଫେରାଇ ଦେଇଥିଲେ ହେଉଛି ଗାନ୍ଧିଜୀ, ଏବଂ ରବୀନ୍ଦ୍ରନାଥ ଠାକୁର ମଧ୍ୟ ନାଇଟହୁଡ଼ ଉପାଧି ଯେଉଁଟା ଦିଏ ମିଳିଥିଲା ଇଂଲଣ୍ଡରୁ, ସେଇଟା ବି ମଧ୍ୟ ଫେରାଇ ଦେଇଥିଲେ। ଇଏ ହେଲା ଏଇଟା ମୁଖ୍ୟ ଟପିକ୍, ମନେ ରଖିବ ଏଇଟା। ନାଇଟହୁଡ଼ ମାନେ ସେଇ ଜାଲିଆନବାଗ ହତ୍ୟାକାଣ୍ଡ ପାଇଁକି ଫେରାଇ ଦେଇଥିଲେ ଏଇ ଦୁଇ ଜଣ ନେତା, ଗୋଟେ ରବୀନ୍ଦ୍ରନାଥ ଠାକୁର ଆଉ ଗୋଟେ ହେଉଛି କିଏ ସେ ନା ଗାନ୍ଧିଜୀ। 1920 ମସିହାରେ ଏଜିଟେସନ୍ ଆରମ୍ଭ ହେଲା, ଖଲିଫତ ଆନ୍ଦୋଳନ। ଖଲିଫତ ଆନ୍ଦୋଳନ ହେଉଛି କ'ଣ? ମୁସଲିମ ମାନଙ୍କର ଖଲିଫତ ଆନ୍ଦୋଳନଟା ଆରମ୍ଭ ହେଇଥିଲା 1920 ମସିହାରେ। ନନ୍ କୋଅପରେସନ୍ ମୁଭମେଣ୍ଟ, ଯେତେବେଳେ ରାଉଲଟ ଆକ୍ଟ ସତ୍ୟାଗ୍ରହ ପରେ ଗାନ୍ଧୀ ଡିସାଇଡ୍ କଲେ ଯେ ଇଂରେଜ ଲୋକମାନଙ୍କୁ କୌଣସି ପାୱାରରେ, କୌଣସି ଇଏରେ ତାଙ୍କୁ ସହଯୋଗ କରିବେ ନାହିଁ, ସେତେବେଳେ ଆଡମିନିଷ୍ଟ୍ରେସନରେ ବା ଶାସନରେ କୌଣସି ସହଯୋଗ କରିବେ ନାହିଁ, ସେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟକୁ ସମର୍ଥନ ଜଣାଇଥିଲେ ଦୁଇ ଜଣ ନେତା, ତାଙ୍କ ନାଁ ଖଲିଫ ଶୌକତ ଅଲି ଏବଂ ମହମ୍ମଦ ଅଲି। ସେମାନେ କହିବା କଥା ଯେ ସେତେବେଳେ ଖଲିଫତ କ'ଣ, ଖଲିଫତ ମୁଭମେଣ୍ଟର ନାଁ କାହିଁକି ହେଲା?